आम एटा समस्ते मिसीचु पुष्पुनी का तो थिला आज गोटे पुष्पुनी सेलिब्रेशन कर पूरा ग्रीनरी भितरे कुकिंग करवाले एंता मजा लगुचे Thank you.
ତ ଆମେ ସେନୁ ଆସିଲୁ ନା, ବହୁତ ଟାୟାର୍ଡ଼ ହେଇଯାଇଛୁ। ବଟ୍ ଫେରି ମାନେ ବାପ ଝିଅ ଫେର୍ ତାଙ୍କର ଏକ୍ସପେରିମେଣ୍ଟ ଆରମ୍ଭ କରିଦେଲେ ନା, ତ ଏମାନେ ବନଉଛନ୍ ଏନ ଗାର୍ଲିକ୍ ବ୍ରେଡ଼। ଆଉ ଗାର୍ଲିକ୍ ବ୍ରେଡ଼ ବନାବାର୍ ଲାଗି ବ୍ରେଡ଼ କେନ୍ତା କାଟି କରି ନେଇ ଯାଇଛନ୍ ସାଇଜ୍ରେ, ଆଉ ତାର ଉପରେ ଏଇଟା ହେଉଛି ଚିଲି ଫ୍ଲେକ୍ସ ଆଉ ଗାର୍ଲିକ୍ ପାଉଡ଼ର, ଏଇଟା ଗାର୍ଲିକ୍ ପାଉଡ଼ର ଦେଉଛନ୍। ଆଉ ତାର ଉପରେ ପାର୍ସଲି ଏଇଟା ଚୁପ୍ କରିକିରି ଦେଉଛନ୍, ପାର୍ସଲି ଗୋଟେ ଯେନ୍ ଧନିଆ ପତ୍ର ବାକି ଆଉ ଗୋଟେ ମିଲ୍ସି ଏନ୍ତାଟା ଦେଉଛନ୍। ତା ଉପରେ ଚିଜ୍ ଦେଉଛନ୍ ବହୁତଟେ, ମୋଜରେଲା ଚିଜ୍, ରେଡ଼େଡ଼ ମୋଜରେଲା ଚିଜ୍ ଦେଉଛନ୍, ସେଡ଼ାର୍ ଚିଜ୍ ଦେଲେ ବି ହେବା। ତ ଏମାନେ ବନଉଛନ୍, ତାକେ ବେକିଂ କରିଦେବେ। ମୁଁ କେତେ ଗୋଟେ ମିନିଟ୍ ଲାଗିକି କାଣା ଦୁଇ ଜଣ ବନଉଛନ୍, ମୁଇଁ କିଛି ନାଇଁ ଜାନି। ଏତେ ତ ଖାଇଦେଇଛୁ, ଖାଇବାର ବି କିଛି ଇଣ୍ଟରେଷ୍ଟ ନାହିଁ। ମାନେ ବନଉଛନ୍ ଦୁଇ ଜଣ, ଖାଲି ତାଙ୍କର କୁକିଂ ଏକ୍ସପେରିମେଣ୍ଟ କରିବାରେ ଦୁଇ ଜଣ ବନଉଛନ୍। ତ ଦେଖୁନ୍ ଏଇଟା ବନଉଛନ୍, ଏଇଟା ହେଇଗଲାନ, ତାପରେ ତାକି ପ୍ୟାକିଂ କରିଦେବେ ବୋଧେ ଗୋଟେ ଦୁଇ ମିନିଟ୍ ମାଇକ୍ରୋୱେଭ୍ରେ। ତ ବନେଇଯିବା। ଗାର୍ଲିକ୍ ବ୍ରେଡ଼ ବନେଇଛେ। ତୁଇ ବନେଇଛୁ କି ବାପା ହେଲ୍ପ କରୁଛନ୍? ବାପା ବି ହେଲ୍ପ କରୁଛନ୍। ଏଇଟା ବହୁତ ଭଲ ଦିଶୁଛି, ପୁରା ରିଅଲ ଗାର୍ଲିକ୍ ବ୍ରେଡ଼ ଯେନ୍ଟା ପିଜ୍ଜା ହଟ୍ରେ ମିଲ୍ସି କି କାଇଁ ଯେନ୍ ସପ୍ରେ ମିଲ୍ଛି ଏନ୍ତା ପୁରା ଲାଗୁଛେ। କେନ୍ ବ୍ରେଡ଼ରୁ ବନାଇଛୁ? ତାର ବହୁତ ଲମ୍ବା ବ୍ରେଡ଼ର ତୋର ଅଧା ଅଛି ତାହେଲେ ଦେଖା, ଅଧା ଏତିକି କାଟିଲେ ଯେ ଏତିକି ବାକି ଅଛି। ଫର୍ଷ୍ଟ ଟାଇମ୍ ଏଇଟା ଏନ୍ତାଟା ଆଣିଛି। ଆଇ ଡିଡ଼ନ୍ଟ ନୋ ଦାଟ ଦିସ୍ ବ୍ରେଡ଼ ଇଜ୍ ୟୁଜ୍ ଫର୍ ମେକିଂ ଗାର୍ଲିକ୍ ବ୍ରେଡ଼ ଇନ୍ ପିଜ୍ଜା ହଟ୍, ଆଣ୍ଡ ଆଇ ଏମ୍ ସୋ ହ୍ୟାପି ଟୁ ହିୟର୍ ଦାଟ ଦାଟ ଲୁକ୍ ସୋ ଡେଲିସିୟସ୍। ରେଡ଼ି ହେଇଗଲା ଗାର୍ଲିକ୍ ବ୍ରେଡ଼? ୟମ୍। କେନ୍ତି ବନାଲୁ କହିଦେ ଟିକେ। ଏଇଟା ସେ ବ୍ରେଡ଼ କେ କାଟି ଦେଲୁ, ବ୍ରେଡ଼ କେ କାଟି କରି ତାପରେ ଚିଜ୍ ଦେଇଛୁ। ହଁ, ମୋଜରେଲା କି ସେଡ଼ାର୍ ହ୍ୱିଚ୍ ଏଭର୍ ୟୁ ୱାଣ୍ଟ ୟୁ କ୍ୟାନ୍ ଗିଭ୍, ଆଣ୍ଡ ଦିସ୍ ଇଜ୍ ସାଲାରି ଓଭର୍ ହିୟର୍। ୟୁ ବେଟର୍ ମେକ୍ ଜାତାର ୱାନ୍ ଆଲସୋ, ୟୁ କ୍ୟାନ୍ ମେକ୍ ଜାତାର। ୟା, ଇଫ୍ ୟୁ ୱାଣ୍ଟ ଟୁ ମେକ୍ ଲାଇକ୍ ଦ ଜାତାର ଫ୍ଲେଭର, ଜାତାର ଫ୍ଲେଭର ୟୁ କ୍ୟାନ୍ ଜଷ୍ଟ ବ୍ରିଙ୍ଗ ଦ ପାଉଡ଼ର ଆଣ୍ଡ ମେକ୍ ଇଫ୍ ୟୁ ୱାଣ୍ଟ। ତ ଆମେ ଆସିଗଲୁ ନା ଘରକେ, ପୁରା ବହୁତ ମଜା ମଜି, ବହୁତ ବଢ଼ିଆ ଲାଗ୍ଲା, ବହୁତ ମଜା କଲୁ, ବାହାରେ କୁକିଂ କଲୁ ଆଉ ମସ୍ତ ଲାଗ୍ଲା। ପୁଷ୍ପୁନି ଆମର ହେଇଗଲା ଏନ୍ତା କରି ଆସିକରି, ତାପରେ ଖିଚିଡ଼ି, ସେ ଖିଚିଡ଼ି ଟାଇପ୍ର ବନେଇ ଦେଇଥିଲେ ସେ ଭାଉଜ, ତ ସେ ଦେଇଛନ୍, ସେଟା ବି ଅଛି। ଆଉ ମାନେ ଫେର୍ ବାପ ଝିଅ ଗାର୍ଲିକ୍ ବ୍ରେଡ଼ ବନଉଛନ୍, ଏକ୍ସପେରିମେଣ୍ଟ କରୁଛନ୍। ତ ଆମେ ଅଥା ହେଇଯାଇଛୁ, ଆସିକୁସା କରି ଏଛେନା ଯା ଶୁଇମୁ। ଆଉ ଆଜି ବ୍ଲଗ୍ ଆଜି ଯଦି ଭଲ ଲାଗ୍ଲା ବେଲେ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, ହଁ କମେଣ୍ଟ ବି କରିବେ, ଆଉ ଯେନ୍ମାନେ ନୂଆ ଅଛନ୍ ସେମାନେ ସବସ୍କ୍ରାଇବ୍ କରିବେ। ତ ଏତିକିରେ ଆଜି ବ୍ଲଗ୍ଟା ରଖୁଛେ, ନେକ୍ସଟ ବ୍ଲଗ୍ରେ ଫେର୍ ଦେଖାମା। ଜୟ ଜଗନ୍ନାଥ, ଜୟ ମା ସମଲେଶ୍ୱରୀ।